Aqui é a estanda aí. Pode ser. Toma só, Bozão. Você tá ali já, Rokkibo? Thank you.
କାହା ନାଁ କ'ଣ କାହା ନାଁ କ'ଣ ତୋ ନାଁ କ'ଣ କହନା ଏଇନା କେମିତି କହୁଥିଲୁ ମୋ ନାଁ ସୁଜାତା ଏଇଟା କ'ଣ କରୁଛ ଶିଳରେ କଣ ବାଟୁଛ କାଇଁ ମତେ ଟିକେ ଦେଲ ପିଠା ଖାଇବି ଚୁଲି କାଇଁ ତମ ଚୁଲି କାଇଁ ନାଇଁ ବାଲିରେ ଖେଳ ଟିକେ ଗୀତ ଗାଇଦେଲ ଗୁଡ଼ଲ ଟିକେ ଗୀତ ଗାଇଲୁ କଣ ଲୁଚି ଲୁଚି ଆଣିଲୁ ସକାଳ ଫୋନ୍ କରିଥିଲି ଆସିନେବି।